ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପରଲୋକରେ ପ୍ରାକ୍ତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀ, ଅକ୍ଷୟପାତ୍ରର ରାଜ୍ୟସ୍ତରୀୟ ପରିଚାଳକ ମହେଶ ପ୍ରଧାନଙ୍କ କୋଭିଡ କାରଣରୁ ଅକାଳ ବିୟୋଗ, ଉଭୟଙ୍କ ପ୍ରତି ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି। 275 ଗ୍ରାମ ବ୍ରାଉନ ସୁଗାର ଓ ପିସ୍ତଲ ସହ ଧରା ପଡ଼ିଲେ 6 ଅଭିଯୁକ୍ତ, ଖୋର୍ଦ୍ଧା ପର୍ଯ୍ୟନ୍ତ ଚେର ଲମ୍ବିଛି ବୋଲି ଏସ୍ପିଙ୍କ ସୂଚନା। ଏବଂ ଏଥିସହ ଅନ୍ୟାନ୍ୟ ଖବର। କିଛି ଅନିଚ୍ଛାକୃତ ସମସ୍ୟା କାରଣରୁ ଅକ୍ଟୋବର 3 ଶନିବାର ଓ 4 ରବିବାର 2 ଧରି ଦୃଷ୍ଟି ନ୍ୟୁଜ୍ର ପ୍ରସାରଣ ସମ୍ଭବପର ହୋଇନଥିଲା। ଏଥିନିମନ୍ତେ ଦୃଷ୍ଟି ପରିବାର ପକ୍ଷରୁ ଆମେ ଦୁଃଖ ପ୍ରକାଶ କରୁଅଛୁ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପିପିଲିର ବିଧାୟକ ତଥା ପ୍ରାକ୍ତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ରବିବାର ଦିନ ସମ୍ପନ୍ନ ହୋଇଯାଇଛି। ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ଦିବଂଗତ ପିତାଙ୍କ ମର ଶରୀରରେ ମୁଖାଗ୍ନି ଦେଇଥିଲେ। ମହାରଥୀଙ୍କ ମର ଶରୀର ଭୁବନେଶ୍ୱରର ଏକ ଘରୋଇ କୋଭିଡ ହସ୍ପିଟାଲରୁ ଆସି ପିପିଲି ସ୍ଥିତ ତାଙ୍କ ବାସଭବନରେ ପହଞ୍ଚିବା ପରେ ଗ୍ରାମ ଏବଂ ପରିବାର ଲୋକଙ୍କ ସମେତ ବହୁ ସମର୍ଥକ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ସ୍ୱର୍ଗଦ୍ୱାରେ ହବ ଦାହ, ସିଂହଦ୍ୱାରୁ ଖେଲ ମୋ ଶେଷ ପ୍ରଣାମ, ଓଂ ନମଃ ଭଗବତେ ବାସୁଦେବାୟ, ଓଂ ନମଃ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ପରେ ମହାରଥୀଙ୍କ ମର ଶରୀର ଶେଷକୃତ୍ୟ ନିମନ୍ତେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଅଣାଯାଇଥିଲା। ଅପରାହ୍ନ ପ୍ରାୟ 5 ସମୟରେ ମହାରଥୀଙ୍କ ମର ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା। ସ୍ୱର୍ଗଦ୍ୱାରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ମର ଶରୀର ପହଞ୍ଚିବା ପରେ ସେଠାରେ ପଥଶ୍ରାଦ୍ଧ ସହ ବିଭିନ୍ନ ନୀତି ସମ୍ପନ୍ନ ହେବା ପରେ ପ୍ରଦୀପ ମହାରଥୀଙ୍କୁ ପୁଲିସ ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଜେପିର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ଜଗଦେବ, ଜିଲ୍ଲାପାଳ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ, ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ ସ୍ୱର୍ଗତ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପରେ ପୁଅ ରୁଦ୍ର ମହାରଥୀଙ୍କ ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମୁଖାଗ୍ନି ସମୟରେ ନେତା ଓ କର୍ମୀମାନଙ୍କ ପକ୍ଷରୁ ପ୍ରଦୀପ ମହାରଥୀ ଅମର ରହେ ସ୍ଲୋଗାନ ଦେଇଥିଲେ। ପରେ
ସ୍ୱର୍ଗଦ୍ୱାରରେ ସ୍ୱର୍ଗତ ମହାରଥୀଙ୍କୁ ତାଙ୍କ କନ୍ୟା ପଲ୍ଲବୀ, ଜ୍ୱାଇଁ ଅର୍ଦ୍ଧେନ୍ଦୁ, ଆତ୍ମୀୟ ସ୍ୱଜନ, ରାଜନେତା କର୍ମୀ ଏବଂ ଶୁଭେଚ୍ଛୁ ଉପସ୍ଥିତ ରହି ଶେଷ ବିଦାୟ ଦେଇଥିଲେ। ଏହି ଅବସରରେ ପ୍ରାକ୍ତନ ମନ୍ତ୍ରୀ ତଥା ଭୂତପୂର୍ବ ବିଧାୟକ ସ୍ୱର୍ଗତ ମହାରଥୀଙ୍କ ସମ୍ପର୍କରେ ତାଙ୍କର କିଛି ସହକର୍ମୀ, ରାଜନୈତିକ ସାଥୀ ଏପରିକି ପ୍ରତିଦ୍ୱନ୍ଦ୍ୱୀଙ୍କ ଶୋକ ଶ୍ରଦ୍ଧାଞ୍ଜଳି ଏଠାରେ ଉପସ୍ଥାପନ କରୁଅଛୁ। ସରିଗଲା ରାଜନୀତି, ବିଦାୟ ନେଲେ ମହାରଥୀ, ଚିର ବିଦାୟ ନଟୁ ଭାଇ, ଦୃଷ୍ଟି ପରିବାର ପକ୍ଷରୁ ଅଜସ୍ର ଶ୍ରଦ୍ଧାଞ୍ଜଳି। ଓଡ଼ିଶାବାସୀ ଏଭଳି ଜଣେ ନେତା ମିଳିବେନି ଯେ ସୁଖ ଦୁଃଖରେ ସତତ ଜାଗ୍ରତ ଜୀବନକୁ ଜନ୍ମ ମରଣର ବ୍ୟବଧାନ ଭିତରେ ଯେଉଁ ଦୁନିଆ ଦୁଇଟି ନିଆଁରୁ ସଦାବେଳେ ପ୍ରଦୀପ୍ତ କହେ। ମୋର ଗୋଟେ ଘନିଷ୍ଠ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ, ଆମେ ହରେଇଲୁ ଜୀବନରେ ଜୟ ପରାଜୟ ଭିତରେ କେତେ ଲୋକ ଆସିବେ ରାନ୍ତିରେ ଏବଂ ଯିବେ, ଆଉ ପ୍ରଦୀପ ମହାରଥୀ ଭଳିଆ ଲୋକଟିଏ ନିହାତି ଭାବରେ ଆଜି ସାରା ରାଜ୍ୟ କାନ୍ଦୁଛି। ବିଜୁ ଜନତା ଦଳ ଗୋଟେ ତାର ନେତାକୁ ହରାଇଲା, ଯାହାକି ଆମ ପାଇଁ ଗୋଟେ ଦୁଃଖର ବିଷୟ। ଯେତେକ ଆଜି ଯଦି ଆପଣ ଦେଖୁଛନ୍ତି ସାରା ରାଜ୍ୟରେ ଏବଂ ପୁରୀ ଜିଲ୍ଲା ଭିତରେ ଯଦି ଯୁବ ଛାତ୍ର ସୃଷ୍ଟି କରାଯାଇଛି ସେହି ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ, ତେଣୁକରି ଗୋଟିଏ ଜିନିଷ ଅପେକ୍ଷା ଥିଲା ଯାହାକି ଆଜି ଅନ୍ତ ଘଟିଯାଇଛି। ଆମକୁ ବହୁତ ଦୁଃଖ ଲାଗୁଛି, ଯାହାକି ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁ ତାଙ୍କର ଅମରାତ୍ମା ସଦ୍ଗତି ହେଉ। ତାଙ୍କ ସହିତ ତାଙ୍କର ନିଜର ଜ୍ୱାଇଁ ମଧ୍ୟ ଏଥିରେ ଥିଲେ ଏବଂ ବହୁତ ଯୁବକ ଛାତ୍ର ବନ୍ଧୁମାନେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ ଏବଂ ଆରକ୍ଷୀ ଅଧିକାରୀ ରହିଥିଲେ। କିନ୍ତୁ ଆମମାନଙ୍କୁ ଗୋଟେ ଦୁଃଖର ସମୟ, ଯେଉଁଟାକି ଆରକ୍ଷୀ ଦୁଃଖର ସମୟ ଆଜି ବାତାବରଣ ସୃଷ୍ଟି ହୋଇଛି, କାରଣ ଆମେ ନିଜେ ତାଙ୍କୁ ଅନୁପ୍ରାଣିତ ହୋଇଥିଲୁ ଏବଂ ଦୁଃଖ ଲାଗୁଛି ଏହାକି ଯାହା ବି ସେ ଆମକୁ ଶିକ୍ଷା ଦେଖିବା ଦେଇଥିଲେ ଆମେ ଯୁବଛାତ୍ରମାନେ ଏକାଠି ହୋଇକି ତା ପ୍ରତିଶ୍ରୁତି ନିଶ୍ଚିତ ଭାବେ ପାଳନ କରିବୁ। ଆଜ୍ଞା ଦେଖନ୍ତୁ, ଦଳ ବଳ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ଗୋଟେ ଭଲ ମଣିଷ ଥିଲେ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ପିପିଲିର ଜଣେ ବିଧାୟକ ହିସାବରେ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଆଜି ଗୋଟେ ବହୁତ ବଡ଼ କ୍ଷତି ହୋଇଛି। ତାଙ୍କ ଜାଗା କେହି ପୂରଣ କରିପାରିବେନି ଆଜ୍ଞା। ତାଙ୍କର ଯେଉଁ ଲୋକମାନଙ୍କ ପ୍ରତି ଭଲ ପାଇବା, ତାଙ୍କର ଯେଉଁ ଛାତ୍ର, ଯୁବ, ମହିଳା, ଦଳ ସମସ୍ତଙ୍କ ପାଇଁ, ବୁଢ଼ା ସମସ୍ତଙ୍କ ପାଇଁ ଯେଉଁ ଭଲ ପାଇବା ଆଜ୍ଞା କୋଳେଇ ନେବାର ଯେଉଁ କାର୍ଯ୍ୟକ୍ରମ, ସମସ୍ତଙ୍କ ମନ ଭିତରେ ଆଜି ଆଜ୍ଞା କାନ୍ଦୁଛନ୍ତି ସମସ୍ତେ। ଆଜି ଆପଣ ପ୍ରଦୀପ୍ତ ମହାରଥୀଙ୍କ ବିୟୋଗରେ ସମସ୍ତେ ଆଜ୍ଞା ତାଙ୍କୁ ଝୁରୁଛନ୍ତି। ଏଠି ମୁଁ କହି ରଖିବା ପାଇଁ ଚାହିଁବି, କେବେ ବି ପ୍ରଦୀପ୍ତ ମହାରଥୀଙ୍କ ଜାଗା କେହି ନେଇପାରିବେ ନାହିଁ। ସିଏ ନିଶ୍ଚିତ ରୂପେ ସାରା ଦିନ ପାଇଁ ଆମ ସମସ୍ତଙ୍କ ମନ ଭିତରେ ଚିର ସ୍ମରଣୀୟ ହୋଇକି ରହିବେ। ତୃତୀୟ ପ୍ରକୃତରେ ଓଡ଼ିଶା ରାଜନୀତିର ଜଣେ ମହାରଥୀ ଥିଲେ। ରାଜନୈତିକ ମତ ପାର୍ଥକ୍ୟ ସତ୍ତ୍ୱେ ସେ ବିରୋଧୀ ରାଜନୀତି ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ, ନେତାମାନଙ୍କୁ ବହୁତ ସମ୍ମାନ ଦେଉଥିଲେ, ଯେଉଁଟାକି ଗଣତନ୍ତ୍ର ପାଇଁ ଅତି ଅପରିହାର୍ଯ୍ୟ। ମହାରଥୀ ତାଙ୍କ କଥା କହିବାରେ ଅନେକ ସମୟରେ ଅତି ପ୍ରଗଳ୍ଭ ଥିଲେ, କିନ୍ତୁ ତାଙ୍କ ଅନ୍ତରରେ ସ୍ନେହ ପ୍ରେମ ଲୋକମାନଙ୍କ ପାଇଁ ଭରପୁର ହୋଇଥିଲା। ସେ ବାସ୍ତବରେ ଲୋକମାନଙ୍କ କାମ ପାଇଁ, ଲୋକଙ୍କ ପାଇଁ ଅଙ୍ଗୀକାରବଦ୍ଧ ଥିଲେ। ଅକ୍ଷୟ ପାତ୍ର ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ପରିଚାଳକ ମହେଶ ପ୍ରଧାନଙ୍କର ଶନିବାର ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅକାଳ ବିୟୋଗ ଘଟିଛି। ସ୍ୱର୍ଗତ ପ୍ରଧାନ କରୋନାରେ ଆକ୍ରାନ୍ତ ହୋଇ ପ୍ରାୟ 15 ଦିନ ଧରି ସେଠାରେ ଚିକିତ୍ସିତ ହେଉଥିଲେ। ଶେଷ ସମୟକୁ ତାଙ୍କୁ ମାତ୍ର 39 ବର୍ଷ ହୋଇଥିବା ବେଳେ ତାଙ୍କର ମାତ୍ର 29 ବର୍ଷିଆ ବିଧବା ପତ୍ନୀ ଦୀପ୍ତିମୟୀ ଓ 8 ବର୍ଷ ଏବଂ 3 ବର୍ଷର 2 ଶିଶୁପୁତ୍ର ଅଛନ୍ତି। ସ୍ୱର୍ଗତ ମହେଶ ଅକ୍ଷୟ ପାତ୍ର ସଂଗଠନର ପୁରୀରେ ମ୍ୟାନେଜର ଭାବେ କାର୍ଯ୍ୟ କରି ନିଜର ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା କାରଣରୁ ସଂଗଠନର ରାଜ୍ୟ ପରିଚାଳକ ଭାବେ କାର୍ଯ୍ୟ ତୁଲାଉଥିଲେ। ତାଙ୍କ ନେତୃତ୍ୱରେ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ଓ ଆହାର ଯୋଜନାରେ ଗରିବ ଜନସାଧାରଣଙ୍କୁ 5 ଟଙ୍କିଆ ଭାତଡାଲମା ପ୍ରଦାନ କରାଯାଉଥିଲା। ରଥଯାତ୍ରା ଭଳି ଉତ୍ସବ ସମୟରେ ହଜାର ହଜାର ଭକ୍ତଙ୍କୁ ମାଗଣା ଖାଦ୍ୟ ପ୍ରଦାନ ମଧ୍ୟ ସଂଗଠନ ମାଧ୍ୟମରେ ସେ କରିଆସୁଥିଲେ। ମହେଶ ଅତ୍ୟନ୍ତ ବନ୍ଧୁବତ୍ସଳ ଥିଲେ। ପୁରୀ ନିକଟବର୍ତ୍ତୀ ଗୋରୁଆଳ ଗ୍ରାମର ଭୂତପୂର୍ବ ସରପଞ୍ଚ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ 3 ପୁତ୍ରଙ୍କ ମଧ୍ୟରେ ଅନ୍ୟତମ ମହେଶ କର୍ମ ତତ୍ପରତା ଓ ବନ୍ଧୁ ବତ୍ସଳତା କାରଣରୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ପୁରୀ ରୋଟାରୀ କ୍ଲବ ମାଧ୍ୟମରେ ମଧ୍ୟ ଅନେକ ସେବା ପ୍ରକଳ୍ପ ତାଙ୍କ ସହାୟତାରେ ସମ୍ପନ୍ନ କରାଯାଇଥିଲା। ମହେଶଙ୍କ ଅକାଳ ବିୟୋଗରେ ତାଙ୍କର ଆତ୍ମୀୟ ସ୍ୱଜନ, ଗୋରୁଆଳ ଗ୍ରାମ, ଅକ୍ଷୟପାତ୍ର ଫାଉଣ୍ଡେସନ, ପୁରୀ ରୋଟାରୀ କ୍ଲବ ଓ ପୁରୀ କ୍ଲବ ସମେତ ତାଙ୍କ ଜଣାଶୁଣା ମହଲରେ ଶୋକର ଛାୟା ଖେଳିଯାଇଛି।
कड़ा कोविड कटकणा मध्यरे उपजिलापाल भवतरण साहू पुरीर तहसीलदार पुरी रोटरी क्लबर सभापति प्रमोद कुमार आचार्य समेत किसी प्रमुख कर्मकर्ता आत्मीय स्वजन और परिवार वर्गक उपस्थिति एक शोकाकूल परिवेश शिवशिरुवाली स्थित कोविड श्मशान शिशुपुत्र कृष्ण द्वारा रविवार संध्या महेश शेषकृत्य संपन्न कर महेश प्रधान अमर रहे अक्षय पत्र फाउंडेशन रो मुख्य ओडिशा रो मुख्य महेश प्रधान अकाल वियोग रे माने पुरी सहर समेत बहुत जनसाधारण मान शोकर छाय खेली जाइए तांकर विधवा पत्नी 29 वर्षीय छोट पिलाटे 7 वर्ष आ गोटे छोट पिला 3 वर्ष सी ब्रह्मगिरी गोरुवाड़ रे बहुत कम करने सहित पुरी में बहुत कम करते जड़े समाजसेवी मिष्टभाषी और परोपकारी लोक थे सी उद्यम पाने खाद्य खाऊ गाँ ग पाने भोजन करने सहित बहुत गरीब लोक अक्षय पत्र फाउंडेशन रु जानी जत्रे खाद्य खाऊ ତାଙ୍କର ଏହିସବୁ କାମ ପାଇଁ ବହୁତ ଲୋକ ତାଙ୍କୁ ଝୁରୁଛନ୍ତି ସେ ବହୁତ କାମ ବି କରିଛନ୍ତି ତାଙ୍କ ବିୟୋଗରେ ଅକସ୍ମାତ ଯେଉଁ ବିୟୋଗ ହୋଇଗଲା ସମସ୍ତେ ମର୍ମାହତ ହୋଇଗଲେ ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ମୁଁ ଭଗବାନ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତାଙ୍କର ସଦ୍ଗତି ମହାପ୍ରଭୁ କେମିତି କରନ୍ତୁ ଏବଂ ତାଙ୍କ ପରିବାରକୁ କେମିତି ସହାୟକ ହୁଅନ୍ତୁ ଏବଂ ଦୃଷ୍ଟି ପରିବାର ତରଫରୁ ମୁଁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ବି କରୁଛି ରବିବାର ବିଳମ୍ବିତ ରାତିରେ ମଙ୍ଗଳାଘାଟ ଛକ ନିକଟରେ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ଗାଡ଼ି ଚେକିଂ ଚାଲୁଥିବା ସମୟରେ OD-13N125 ନମ୍ବର ବିଶିଷ୍ଟ ପଲ୍ସର ବାଇକ୍ ଏବଂ OR-02BS5402 ନମ୍ବର ବିଶିଷ୍ଟ ଟାଟା ସଫାରୀ ଗାଡ଼ିରୁ 275 ଗ୍ରାମ ବ୍ରାଉନ ସୁଗାର ଗୋଟିଏ ବନ୍ଧୁକ ଏବଂ ଗୋଟିଏ ଜୀବନ୍ତ ଗୁଳି ଜବତ କରାଯାଇଛି ଏ ସମ୍ପର୍କରେ ବାସରିସାହି ଥାନାରେ ଏକ କେସ୍ ରୁଜୁ କରାଯାଇ 6 ଜଣଙ୍କୁ ଗିରଫ କରାଯାଇଛି ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଛି ସୋମବାର ଦିନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ଜବତ ହୋଇଥିବା ବ୍ରାଉନ ସୁଗାର କାରବାରର ମୁଖ୍ୟ ସ୍ରୋତ ଖୋର୍ଦ୍ଧା ଜିଲ୍ଲାରେ ଥିବା ପ୍ରକାଶ କରିଛନ୍ତି ଏହି ମାଦକ ଦ୍ରବ୍ୟ କାରବାରରେ କିଛି ମହିଳା ସମ୍ପୃକ୍ତ ଅଛନ୍ତି 6 ଜଣ ଗିରଫ ହୋଇଥିବା ବେଳେ ନିଶା କାରବାରରେ ସମ୍ପୃକ୍ତ ଥିବା ଅନ୍ୟମାନେ ମଧ୍ୟ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ଏସ୍ପି ଶ୍ରୀ ସିଂ କହିଛନ୍ତି ବେସିକାଲି ଏଠାରୁ ଜଲେଶ୍ୱର ପର୍ଯ୍ୟନ୍ତ ତାଙ୍କର ଚେନ୍ ହୋଇକି ଅଛି ଖୋର୍ଦ୍ଧାରୁ ସେମାନଙ୍କ ଉପରେ ଆମେ ଅଲରେଡି ଇନ୍ଭେଷ୍ଟିଗେସନ୍ କରୁଛୁ ବହୁତ ଶୀଘ୍ର ସେମାନଙ୍କୁ ବି ଦରକାର ଆଉ ବ୍ରାଉନ ସୁଗର କାରବାରରେ ଆମର ଲେଡ଼ିମାନଙ୍କ ଇନ୍ଭଲ୍ଭମେଣ୍ଟ ସବୁ ଜାଗା ରହେ ପୁରୀରେ ବି ରହୁଛି ଆଉ ସେମାନଙ୍କୁ ବି ଧରାଯାଇଛି କିଛି ଆଉ ଅଛନ୍ତି ଯେ ଏବେ ଫରାର ହୋଇଯାଇଛନ୍ତି ଧରିଲା ପରେ ସେମାନଙ୍କୁ ବି ଧରାଯାଇଛି ଏନ୍ଡିପିଏସ୍ ଆକ୍ଟ ଲାଗିଛି ସେଠି ଚୁକି ଫାୟାର ଆର୍ମ ଗୋଟେ ରିକଭର ହେଇଛି ତ ଆର୍ମସ୍ ଆକ୍ଟ ବି ଲାଗିଛି ସେଠି ଭେହିକିଲ୍ ତାଙ୍କ ସିଜ୍ କରାଯାଇଛି ଗୋଟେ ସଫାରୀ ଆଉ ଗୋଟେ ଟୁ ହ୍ୱିଲର ଆମର ଗୋଟେ ମେନ୍ ବ୍ୟାପାରୀ ଖୋର୍ଦ୍ଧାର ଯେଉଁ ଆମର ଏପଟେ ସପ୍ଲାଇ ଦେଉଥିଲା ଆମର ପୁରୀର ବିଭିନ୍ନ ଲୋକକୁ ସେ ବ୍ୟାପାରୀ ତାଙ୍କ ସାଙ୍ଗରେ ଯେଉଁ ପୁରୀର ଗୁଡ଼ାଏ ଲୋକ ଥିଲେ ସେମାନେ ବି ଧରାଯାଇଛନ୍ତି ପାକୁ କରିକି ନାମ ତାଙ୍କର ଇନ୍ଭେଷ୍ଟିଗେସନ୍ ରାଲିଟି ଚାଲୁଛି ତାଙ୍କର କୋଠି କୋଠି ଆଉ ତାଙ୍କର ଲିଙ୍କ ଲୋକ ଅଛନ୍ତି ଯାହାରୁ ସେ ସପ୍ଲାଇ ଆଣୁଛି ସେମାନଙ୍କୁ ବି ଧରାଯିବ ଅକ୍ଟୋବର 5 ତାରିଖ ସୋମବାର ଆଶ୍ୱିନ ମଳ କୃଷ୍ଣ ତୃତୀୟାର ପ୍ରତ୍ୟୁଷ 5:33 ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା ପରିପରି କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ ଜୟ ଜଗନ୍ନାଥ
ବାଂଲାଦେଶର ହାଥରସରେ ଗଣଦୁଷ୍କର୍ମର ଶିକାର ହୋଇ ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବା ସହ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଶନିବାର ସନ୍ଧ୍ୟାରେ ବିଜୁ ଜନତା ଦଳର ପୁରୀ ଶାଖା ପକ୍ଷରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ନାରାୟଣ ପ୍ରସାଦ ସିଂ, ଜିଲ୍ଲା ସଭାପତି ରାଜେଶ ରଥ, ନୀତୁ ପ୍ରିୟଦର୍ଶିନୀ, ବର୍ଷା ମିଶ୍ର, ହିମାଂଶୁ ଚନ୍ଦ୍ର ସାହୁ, ଉଲ୍ଲାସ ବେହେରା, ରୋଶନ ପ୍ରଧାନ, ମୃତ୍ୟୁଞ୍ଜୟ ପ୍ରଧାନ ଏବଂ ଆଦିତ୍ୟ କୁମାର ଭୋଇଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ଦିନ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟକୁ ଯାଇ ଅରୁଣସ୍ତମ୍ଭ ସ୍ପର୍ଶ କରିବା ସହ ପତିତ ଭବନ ଦର୍ଶନ କରିବା ଘଟଣାକୁ ଶନିବାର ଦିନ ଯୁବ କଂଗ୍ରେସ ପୁରୀ ଶାଖା ପକ୍ଷରୁ ବିରୋଧ କରାଯାଇ ସିଂହଦ୍ୱାର ନିକଟକୁ ଧସେଇ ବସିବାକୁ ଚେଷ୍ଟା କରାଯାଇଥିଲା। ଜଣେ ସାଧାରଣ ଭକ୍ତକୁ ଶ୍ରୀମନ୍ଦିର ନିକଟକୁ ଯିବା ପାଇଁ ବାରଣ କରାଯାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ କିଭଳି ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଯାଇ ଅରୁଣସ୍ତମ୍ଭକୁ ସ୍ପର୍ଶ କଲେ ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରିଛି। ସିଂହଦ୍ୱାର ସମ୍ମୁଖରେ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ କରାଯାଇ ବଡ଼ଦାଣ୍ଡକୁ କାହିଁକି ସଂକୀର୍ଣ୍ଣ କରାଯାଇଛି ବୋଲି ପ୍ରଶ୍ନ କରାଯିବା ସହ ଏମାର ମଠ ପାର୍ଶ୍ୱରେ ଏକ ସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ କରାଯାଉ ବୋଲି ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଆନ୍ଦୋଳନ ପାଇଁ 10ରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସ କର୍ମୀଙ୍କ ସମେତ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କୁ ପୁଲିସ ଗିରଫ କରିଥିଲା। କିଛି ସମୟ ଅଟକ ରଖିବା ପରେ ତାଙ୍କୁ ଛାଡି ଦିଆଯାଇଥିଲା। ସାଇକେଲ ଲେଖା କିନ୍ତୁ ଆଜି ଯେଉଁଭଳି ଭାବେ ପୁରୀର ଜନସାଧାରଣ ଏବେ ଯେଉଁଭଳି ଭାବେ ପୁରୀକି ପର୍ଯ୍ୟଟକକୁ ଛଡ଼ାଗଲାଣି, ପର୍ଯ୍ୟଟକ ମାନେ ବି ଦର୍ଶନ କରିବାକୁ ଦେଉନାହାନ୍ତି। କ'ଣ ପାଇଁ ଅରୁଣସ୍ତମ୍ଭ ଛୁଇଁବାକୁ ଦେଉନାହାନ୍ତି? 200 ମିଟର ଦୂରରେ ଲୋକ ଠିଆ ହେବେ, ଭିଆଇପି ମାନେ କ'ଣ ପାଇଁ ଅରୁଣସ୍ତମ୍ଭ ଛୁଇଁବେ? ତାପରେ ଯେଉଁଭଳି ଭାବେ ପ୍ରତ୍ୟେକ ଶନିବାର ରବିବାର ଯେଉଁଭଳି ପର୍ଯ୍ୟଟକଙ୍କ ଗହଳି ପୁରୀରେ ଏବେ ଜମିଲାଣି, ସେ ସଂକୀର୍ଣ୍ଣ କରିଦେଇଛନ୍ତି ବଡ଼ଦାଣ୍ଡଟାକୁ। ସେ ବଡ଼ଦାଣ୍ଡ ସଂକୀର୍ଣ୍ଣଟାକୁ ଆହୁରି ଭିତରକୁ ନିଆଯାଉ। ଏଇ ଯେଉଁ ସ୍ଥାୟୀ ଭାବେ ବ୍ୟାରିକେଡ୍ କରାହୋଇଛି, ଏ ବ୍ୟାରିକେଡ୍ ଭଙ୍ଗାଯାଉ। ଏମାର ମୋଟ ପଟକୁ ଆହୁରି ଭଲ ସ୍ଥାୟୀ ସେଠି କରିପାରିବେ। ଏଇ ସ୍ଥାୟୀ ବ୍ୟାରିକେଡ୍ କ'ଣ ପାଇଁ? ପ୍ରଶାସନ କ'ଣ ପଇସା ନେବା ପାଇଁ କରିଛି? ସେ ପ୍ରଶାସନ ପଇସା ଯେଉଁଭଳିଆ ନେଉଛି, ଏଠି ଯେଉଁଭଳିଆ ଲୁଟୁଛି, ତା ବିରୁଦ୍ଧରେ ଆଜି ହେଉଛି ଆମେ ଆନ୍ଦୋଳନ କରୁଛୁ। ଅକ୍ଟୋବର 2 ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ଦାନ ଉତ୍ସବ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ ପୁରୀର ଦାନ ଉତ୍ସବ କମିଟିର ସହଯୋଗ ଏବଂ ମିଶନ ଓଡ଼ିଶା ଓ କଳିଙ୍ଗ ବୈଶ୍ୟ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଶନିବାର ଦିନ ଦୋଳମଣ୍ଡପ ସାହି ସ୍ଥିତ କଳିଙ୍ଗ ବୈଶ୍ୟ ଭବନ ପେଣ୍ଠଘର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର, ଜୟନ୍ତୀ ମହାପାତ୍ର ଏବଂ କଥାକାର ବଦ୍ରୀ ମିଶ୍ର ପ୍ରମୁଖଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯୁବକ ସଂଘର ସଦସ୍ୟ କେଦାର ମହାପାତ୍ର, ସତ୍ୟ ପାତ୍ର, ବଳରାମ ପାତ୍ର, ମାଧବ ସୁବୁଦ୍ଧି, ସୌମ୍ୟରଞ୍ଜନ ପାତ୍ର ଓ ଦୀପକ ପାତ୍ରଙ୍କ ସମେତ ରାନୀ ପ୍ରଧାନ, ସାଗରିକା ରଥ, ଶୁଭେନ୍ଦୁ ସାମନ୍ତରାୟ, ଅଜୟ ପ୍ରଧାନ, ଜ୍ୟୋତିର୍ମୟ ବିଶ୍ୱାଳ ପ୍ରମୁଖ ସ୍ୱେଚ୍ଛାସେବୀଗଣ ଶିବିରକୁ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ରେଡ୍କ୍ରସ ଆଚାର୍ଯ୍ୟ ହରିହର ବ୍ଲଡ୍ ବ୍ୟାଙ୍କର ଅଫିସର ଡାକ୍ତର ଦୀପକ ସାହୁ ଏବଂ କର୍ମଚାରୀଗଣ କରୋନା କଟକଣା ପାଳନ କରି ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ। ନମସ୍କାର।